ଦେଖନ୍ତୁ, 6-8 ମାସ ହେଇଗଲାଣି ସେ ଗୋଟେ ମୋର ୱାଇଫ୍ ଅଦ୍ରିଜା ମଞ୍ଜରୀ ସିଂ ଗୋଟେ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ମୋର ଉପରେ ଫାଇଲ୍ କରିଛନ୍ତି। ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ଫାଇଲ୍ କଲା ପରେ ମୁଁ ସେ ଘରଟାକୁ ଛାଡ଼ି ଦେଇଛି। ସେ ଘରରେ 2 ବର୍ଷ ହେଲା ତାଙ୍କ ଭଉଣୀ ରହୁଛନ୍ତି। ତାଙ୍କ ବାପା ଆସିକି ମାସରେ 15-20 ଦିନ ରହୁଛନ୍ତି। ପୋଲିସର ରେକମେଣ୍ଡେସନରେ ମୁଁ ଅନେକ ଥର ସେଇଠି CCTV କ୍ୟାମେରା ଲଗାଇବା ପାଇଁ ଚେଷ୍ଟା କରିଛି, ତାଙ୍କ ସୁରକ୍ଷା ପାଇଁ ଆଉ ମୋ ସୁରକ୍ଷା ପାଇଁ। ତଥାପି ଯେତେଥର ଆମେ ଚେଷ୍ଟା କରିଛୁ, ସେ ନିଜେ ଯାଇକି ସେଇଠି CCTV କ୍ୟାମେରାଟା ସବୁ ତାର ମାନେ କାଟିଦେଉଛନ୍ତି। ତାର ଭିଡ଼ିଓ ମୁଁ ପ୍ରେସ ମିଡ଼ିଆକୁ ପଠାଇ ଦେଇଛି, ପୋଲିସକୁ ପଠାଇ ଦେଇଛି। ମୋ ସେ ଘରକୁ ଯିବାଟା ବହୁତ କମ୍, ମାସକୁ ଥରେ କି 2 ଥର ଯାଏ କପଡ଼ା ନେବା ପାଇଁ କି କିଛି ସାମାନ ନେବା ପାଇଁ। 3-4 ଦିନ ଆଗରେ କ'ଣ ହେଲା କି ତାଙ୍କ ବାପା ଆସିକି କିଛି ଡିମାଣ୍ଡଟା ରଖିଲେ ଆମ ସାମ୍ନାରେ। ସେ ଡିମାଣ୍ଡଟା ଆମର କେପେବିଲିଟିରୁ ବହୁତ ଅଧିକା ଅଛି ଫୁଲଫିଲ୍ କରିବା ପାଇଁ। ମୁଁ ତାଙ୍କୁ ବାରମ୍ବାର କହିଛି, ମ୍ୟାଟର ଇଜ୍ ସବ୍ ଜୁଡିସ୍ ଇନ୍ କୋର୍ଟ, ଲେଟ୍ କୋର୍ଟ ଡିସାଇଡ଼। କିନ୍ତୁ ସେ ପ୍ରେସର ଉପରେ ପ୍ରେସର ବନେଇ ଚାଲିଛନ୍ତି। କିଛି ଲ୍ୟାଣ୍ଡ ମାଫିଆ ଲୋକଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଅଛି। ପ୍ରଶାନ୍ତ ମଲ୍ଲିକ କରି ଜଣେ ଅଛନ୍ତି ସାହାରନପୁରରୁ,